ବର୍ତ୍ତମାନ ସକାଳ 3:30 ବାଜିଗଲା। ଭୋରୁ ଭୋରୁ ସକାଳ ନୁହେଁ ଆକ୍ଚୁଆଲି ଏବେ ଦେଖିପାରୁଥିବେ ଦୂରରେ ଏବେ ଠାକୁର ଆସିଥିଲେ ଆଉ ଏ ବାଜା ସାଉଣ୍ଡରୁ ହିଁ ନିଦ ଭାଙ୍ଗିଗଲା। ସବୁ ଉଠି ପାରିଲୁ, ମୁଁ ବୋଉ ଖୁଡ଼ି ସବୁ ବି ଉଠି ପଡ଼ିଛୁ। ଏବେ ଭୋଗ ଖାଇବାକୁ ଆସିବେ ଗୋଟେ ଘର ହେଇକି, ତ ଡେରି ହେବ ସେଥିପାଇଁ ବହୁତ ସ୍ପିଡ଼ରେ କାମ ସାରିବୁ। ଏବେ ବାପା ତାଙ୍କର ଏଠି ଦାଣ୍ଡ ଖରିକିଲେନି, ମୁଁ ଯାଉଛି ଏବେ ଘରଦ୍ୱାର ଖରିକି ଦେବି, ଶୀଘ୍ର କାମ ସରିଯିବ ବୋଲିକି। ଆଜ୍ଞା ହଁ ହଁ। ମୁଁ ଏବେ ଏଇଠି ସବୁ ଝାଡ଼ୁ କରୁଛି ଆଉ ଅଳ୍ପ କିଛି ସମୟ ପରେ ସବୁ ରୁମ୍ର ଝାଡ଼ୁ ସରିଯିବ। ବୋଉ ଏବେ ଆସୁଛି, ଆମେ ଏବେ ଯିବୁ ଫୁଲ ତୋଳିବା ପାଇଁ। ଫୁଲ ଆସି ଠାକୁର ପୂଜା ହେବେ। ଏବେ ଫୁଲ ତୋଳୁଛୁ। ହେଇଯାଇଛି, ଭୋକ ଗଲାଣି। ବ୍ରସ୍ କରିବି ତ ସାଙ୍ଗେ ସାଙ୍ଗେ ଭୋକ ବି ଜୋର ଲାଗିଲାନି ସତରେ। ଏବେ ଫୁଲ ନିଅନି ଖୁଡ଼ି। ଠାକୁର ଏବେ ଆମ ଦାଣ୍ଡକୁ ଆସିବେ ବୋଲିକି ବୋଉ ପାଣିରେ ରାସ୍ତାକୁ ଧୋଇ ଦେଇକି ତାପରେ ଆସନ ପକାଇ ଦେଇଛି। ଠାକୁର ଏବେ ଆସିବେ। ନନା ଏବେ ଏଇଠି ବସିଛନ୍ତି ଆଉ ଖୁଡ଼ି ରେଡ଼ି କରିସାରିଲେ ଆଣିବେ। ଖୁଡ଼ି ତାଙ୍କର ଗାଧୋଇ ପଡ଼ି ଆସିକି ଠାକୁର ଘରେ ଭୋଗ ସଜାଡ଼ୁଛନ୍ତି। ସବୁ ସଜାଡ଼ିକି ରଖୁଛନ୍ତି। ନନା ଆସିଛନ୍ତି, ବସିଛନ୍ତି, ସଜାଡ଼ିଲେ ନେବେ। ଠାକୁର ଆସିବେ, ଭୋଗ ଖାଇବେ। ଆକ୍ଚୁଆଲି ମୁଁ ଗାଧେଇନି, ସେଥିପାଇଁ ତ ଏଇ ବନ୍ଧ ସେପଟକୁ ଯାଇପାରୁନି ଠାକୁର ଘର ଭିତରକୁ, ବାହାରେ ରହିକି ଭିଡ଼ିଓ। ଖୁସି ହେଇ କହୁଥିଲୁ ଡାକିବା ପାଇଁ, ଠାକୁର ଆସି ଆମ ଦାଣ୍ଡରେ ଭୋଗ ଖାଉଛନ୍ତି, ଆସେ। ହଉ। ବାଜା ସାଉଣ୍ଡରେ ଜେଜେ ବି ଉଠିକି ଆସିଲେ ଠାକୁର ଦର୍ଶନ କରିବେ ବୋଲି।